ଆଜିକାଲି ସମୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖରାପ ପୁସ୍ତକ ପଢ଼ି ସିନେମାର କୁପ୍ରଭାବର ଶିକାର ହୋଇ ସ୍ୱପ୍ନାବସ୍ଥା ବା ଜାଗ୍ରତ ଅବସ୍ଥାରେ ଅଥବା ହସ୍ତମୈଥୁନ ଦ୍ୱାରା ମାସରେ ଅନେକ ଥର ବୀର୍ଯ୍ୟନାଶ କରନ୍ତି। ଶରୀର ଏବଂ ମନକୁ ଏପରି କୁଅଭ୍ୟାସରେ ଲିପ୍ତ ରଖିବା ଦ୍ୱାରା ବାରମ୍ବାର ବୀର୍ଯ୍ୟଶୟ ଖାଲି ହୋଇଥାଏ। ସେହି ବୀର୍ଯ୍ୟଶୟକୁ ପୂରଣ କରିବା ପାଇଁ ଶରୀରର ଅଧିକାଂଶ ଶକ୍ତି ବ୍ୟୟ ହୋଇଥାଏ, ଯାହାଦ୍ୱାରା ଶରୀରକୁ କାନ୍ତିମାନ କରୁଥିବା ଓଜ ସୃଷ୍ଟି ହୋଇପାରେ ନା ଏବଂ ବ୍ୟକ୍ତି ଓଜହୀନ, ଶକ୍ତିହୀନ, ଉତ୍ସାହହୀନ ହୋଇଯାଏ। ଏପରି ବ୍ୟକ୍ତିର ବୀର୍ଯ୍ୟ ପତଳା ହେବାକୁ ଲାଗେ। ଯଦି ସେ ଠିକ୍ ସମୟରେ ସଂଯତ ନ ହୁଏ, ତେବେ ସେ ଖୁବ୍ ଶୀଘ୍ର ଏପରି ସ୍ଥିତିରେ ପହଞ୍ଚିଯାଏ ଯେ ତା'ର ଅଣ୍ଡକୋଷ ବୀର୍ଯ୍ୟ ନିର୍ମାଣ କରିବାକୁ ଅସମର୍ଥ ହୋଇଯାଏ। ଯଦି ବା ଅଳ୍ପ ବହୁତ ବୀର୍ଯ୍ୟ ତିଆରି ହୁଏ, ତାହା ପାଣି ଭଳି ପତଳା ହୋଇଯାଏ। ଯେଉଁଥିରେ ସନ୍ତାନ ଉତ୍ପତ୍ତି ଶକ୍ତି ନଥାଏ, ତା'ର ଜୀବନ ଦୁର୍ବିସହ ହୋଇପଡ଼େ। ସେ ମୃତ୍ୟୁସମ ହୋଇଯାଏ। ବିବିଧ ପ୍ରକାରର ରୋଗ ତାକୁ କବଳିତ କରେ। କୌଣସି ଔଷଧ କାମ କରେ ନାହିଁ। ସେ ବ୍ୟକ୍ତି ବଞ୍ଚି ଥାଉ ଥାଉ ନର୍କ ଯନ୍ତ୍ରଣା ଭୋଗ କରେ। ନିଜ ଉପରେ ଧ୍ୟାନ ଦିଅନ୍ତୁ, ଦୁନିଆ ତୁମ ଉପରେ ଧ୍ୟାନ ଦେବ।